ପରି ହତ୍ୟା ପରଠାରୁ ଏବଂ ସେଥିରେ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ନୟାଗଡ଼ର ବିଧାୟକଙ୍କ ବିରୁଦ୍ଧରେ ତାର ଅଭିଯୋଗ ଆସିଲା ଏବଂ ତାଙ୍କର ଟେଲିଫୋନ୍ କଲ୍ ରେକର୍ଡିଂ ଭାଇରାଲ୍ ହେଲା। ସେଇ ଦିନଠାରୁ କେଉଁଠି ନା କେଉଁଠି ନୟାଗଡ଼ ବିଧାୟକ କରୁଣ ସାହୁଙ୍କର ସମ୍ପୃକ୍ତି ଘଟଣାରେ ଅଛି ବୋଲି ସାଧାରଣରେ ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି। ଖାଲି ନୟାଗଡ଼ ନୁହଁ, ସାରା ରାଜ୍ୟରେ ପ୍ରତ୍ୟେକ ଯୁବକ ବୁଦ୍ଧିଜୀବି ମହିଳା ସବୁ ସ୍ତରରେ ବିଶ୍ୱାସ ସୃଷ୍ଟି ହେଇଛି। ସେଇ ନୟାଗଡ଼ ମନ୍ତ୍ରୀ ତାଙ୍କ ନାଁରେ ଏକ ଅଭିଯୋଗ କଂଗ୍ରେସ ଆସୁଛି। ଦ୍ୱିତୀୟ କଥା ହେଲା, ଗୋଟେ ପଞ୍ଚାୟତ ନିର୍ବାଚନ ରାଜ୍ୟରେ ଯୋଉ ହେଇଥିଲା 17 ଫେବୃଆରୀ ମାସରେ, ବର୍ତ୍ତମାନ 2022 ତାର କାର୍ଯ୍ୟକାଳ ପଡିବ। ଯୋଉ ପଞ୍ଚାୟତର ଲୋକମାନେ ସିଧାସଳଖ ଭାବରେ ତାଙ୍କର ସରପଞ୍ଚ ବାଛିଥିଲେ ଏବଂ ନିର୍ବାଚିତ କରିଥିଲେ, ନିର୍ବାଚିତ ସରପଞ୍ଚକୁ ରାଜନୈତିକ ଅସୁବିଧା କାରଣ ଯୋଗୁଁ ତାର ୱାର୍ଡ ମେମ୍ବର ମାନଙ୍କ ଯୋଉ ୱାର୍ଡ ମେମ୍ବର ମାନେ ତାର ଭାଇଚାରା ତାର ଗାଁ ଲୋକମାନେ ସେଇମାନଙ୍କୁ ପ୍ରବର୍ତ୍ତାଇଛି। ଯୋଉମାନେ ଟିକେ ବି 4.5 ବର୍ଷ ଭିତରେ ୱାର୍ଡ ମେମ୍ବର ମାନେ ସରପଞ୍ଚ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଅଭିଯୋଗ କରିନଥିଲେ, ହଠାତ୍ ସେମାନଙ୍କୁ ପ୍ରବର୍ତ୍ତା ଗଲା। କଣ ଲୋଭ ଦେଖାଯାଇଥିବ ନିଶ୍ଚିତ ମୁଁ ଭାବୁଛି, ଏବଂ ସେମାନଙ୍କୁ ତାଙ୍କ ଘରେ ନ ରଖାଯାଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ ରଖାଯାଇଛି, ଏବଂ ଯୋଉଦିନ ଅନାସ୍ଥା ପ୍ରସ୍ତାବର ଆସିବ ସେଦିନଙ୍କୁ ସେମାନଙ୍କୁ ଆଣିବେ ଏବଂ ଅନାସ୍ଥା ପ୍ରସ୍ତାବରେ କାଟିବେ। କିନ୍ତୁ ଗୋଟେ ସାଧାରଣ ପ୍ରଶ୍ନ ହଉଛି ସାଇ ଶକ୍ତି ବାବୁ, ନୟାଗଡ଼ରେ ବିଧାୟକ ହଉଛନ୍ତି ଅରୁଣ ବାବୁ, 4 ଥର ହେଇଛନ୍ତି ବିଧାୟକ, ରାଜ୍ୟରେ 3 ଥର କ୍ୟାବିନେଟ୍, ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ। ଏତେ ଉଚ୍ଚକୁ ଗଲା ପରେ ଗଛରେ ଯେତେବେଳେ ଫଳ ବେଶୀ ଆସିବ ସେତେବେଳେ ଗଛ ଲଇଯିବ, ଗଛ ଲଇଯିବ ଅବସ୍ଥାରେ ଯେତେବେଳେ ମନ୍ତ୍ରୀ ନୟାଗଡ଼ର ବର୍ତ୍ତମାନ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ଆପଣ ଦେଖୁଛନ୍ତି ଗୋଟେ ଗାନ୍ଧୀ ବାଣୀ ସେ କହୁଛନ୍ତି, ଗାନ୍ଧୀ ବାଣୀ କହୁଛନ୍ତି କିନ୍ତୁ ତାର ଓଲଟା କାର୍ଯ୍ୟ କରୁଛନ୍ତି। ଗାନ୍ଧୀ କେବେ ପ୍ରତିହିଂସା ପରାୟଣ ରାଜନୀତି ପ୍ରଶ୍ରୟ ଦେଇନଥିଲେ, ଗାନ୍ଧୀ କେତେବେଳେ ଗୁଣ୍ଡାଗର୍ଦ୍ଦି କରିବା ପାଇଁ କହୁନଥିଲେ, ଗାନ୍ଧୀ କେତେବେଳେ ସୁପାରି ଦେଇଛି ମୋ ବିରୁଦ୍ଧରେ କିଏ ଲାଗିଛି ତାକୁ ମର୍ଡର କରିଦିଅ କହୁନଥିଲେ। ଏଇଭଳି ଗାନ୍ଧୀ ବାଣୀ କହିବା ଏବଂ ବିପରୀତ କାର୍ଯ୍ୟ କରିବା, ଇଏ ଯୋଉ ବିଚାରଧାରାର ଲୋକ ବର୍ତ୍ତମାନ ନବୀନ ବାବୁଙ୍କର ବହୁତ ପାଖ ଲୋକ ବୋଲି କହୁଛନ୍ତି ଏବଂ ଜଣେ କବି ସାହିତ୍ୟିକ ବୋଲି ନିଜକୁ ପରିଚୟ ଦେଉଛନ୍ତି।